ସାଙ୍ଗ ମାନେ ମୁଁ ଆସି ପହଞ୍ଚିଗଲି ବିଲ ପାଖରେ ପିଡ଼ିଆ ଫୋପାଡ଼ିବି ବୋଲି। ଏ ବିଲରେ ପଡ଼ିବ। ବୋହି ବୋହିକି ଆଣିଲି, ସେ ରାସ୍ତା ସେଠି ଥୁଆ ହେଇଛି ମୋ ଗାଡ଼ି, ସେଠି ଥୁଆ ହେଇଛି। ସେଠୁ ପୁଣି ମୁଣ୍ଡିଆ ମୁଣ୍ଡିଆ କେମିତି ଲୋକ ସବୁ ମୁଣ୍ଡେଇ ମୁଣ୍ଡିଆ ଆଣୁଛନ୍ତି କେଜାଣି ମୁଣ୍ଡରେ। ମୋ ମୁଣ୍ଡ ତ ଖରାପ ଆଉ। ମୁଣ୍ଡରେ ନଡ଼ିଆ ପଡ଼ିଥିଲା। ସେବେଠୁ କୌଣସି ଜିନିଷ ମୁଣ୍ଡରେ ମୁଣ୍ଡେଇ ପାରୁନଥିଲି, ମୁଣ୍ଡ ବୁଲାଉଥିଲା। ଏଇନା ଆଇଲି ଯେ ଖଣ୍ଡ ବାଟରେ ମୁଣ୍ଡ ବୁଲେଇଲା, ପୁଣି କାନ୍ଧକୁ ଓହ୍ଲେଇଲି। କଷ୍ଟ। ତ ବିଳିଆ ଫୋପାଡ଼ି ଦେଇ ଫିଟିଯିବି। ଖରା ପାଣି ଆଣିବା ମନେ ପଇଲାନି, ଶୋଷ ଲାଗିଲାଣି। କେହି ଗୋଟେ ଲୋକ ନାହାନ୍ତି, କିଏ ଗୋଟେ ମୁଣ୍ଡକୁ ଟେକିଦେବ ବୋଲି ମନେ ଗୋଟେ ସ୍ତ୍ରୀ ଲୋକଟେ ଯାଉଥିଲା। ସ୍ତ୍ରୀ ଲୋକଟା କହିଲା ଟିକେ ହାତ ଲଗେଇଦେଲା, ମୁଣ୍ଡକୁ ଟେକି ନେଇକି ପଳେଇ ଆସିଲି। ମୋ କାନ୍ଧ କ'ଣ ହେଇଗଲାଣି।